କାରଣ ବର୍ଷାରେ ନାହିଁ ନଥିବା ହଇରାଣ ହେଉଛନ୍ତି ଚାଷୀ। ଆମେ ରହିଛୁ ସତ୍ୟବାଦୀ ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମରେ, ଯେଉଁଠି ଦେଖାଉଛୁ ସିଧାସଳଖ ଭିଜୁଆଲ କେଉଁଭଳି ଭାବରେ ପାଣିରେ ବୁଡ଼ି ରହିଛି ସମସ୍ତ ଚାଷ ଜମି, ଏବଂ ଯେଉଁ ନରେନ୍ଦ୍ରପୁର ପଞ୍ଚାୟତର ଘାସିବାନପୁର ରହିଛି ଯେଉଁ ଚାଷୀମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ରହିଛନ୍ତି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ରହିଛି, ଲଗାଣ ବର୍ଷା ରହିଛି, ସେଥିରେ ନିଶ୍ଚିନ୍ତ ଭାବରେ ଯେଉଁ ଚାଷ ସେମାନେ କରିଥିଲେ ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ସେହି ଚାଷୀମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା ଯେଉଁଭଳି ଭାବରେ କ୍ଷତି ହୋଇଛି ଏବଂ ଚାଷକୁ ନେଇ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହିବେ ଆଜ୍ଞା? ଆପଣମାନେ କ'ଣ କ'ଣ ଚାଷ କରିଥିଲେ, ଏବେ ଯେଉଁ ଲଘୁଚାପ ଜନିତ ବର୍ଷା 3 ଦିନ ହେଲା ଲାଗି ରହିଛି, କ'ଣ ରହିଛି ଆପଣଙ୍କର, କେମିତି କ୍ଷତି ହୋଇଛି, କ'ଣ କ'ଣ କ୍ଷତି ହୋଇଛି? ଆଜ୍ଞା, ଆମର ତ ସବୁ ହାଇଲିଙ୍ଗ ଧାନ ଉପରେ ପାଣି ଦିଦି ହାତେ ଧାନ ଆଉ ହେବା ଉପରେ ନାହିଁ। ଏଇଭଳିଆ ପରିସ୍ଥିତିରେ ପାଣି ବର୍ତ୍ତମାନ ଚାଲିଛି, ପାଣି ବି କମିବାର କଟିବାର ପ୍ରଶ୍ନ ନାହିଁ। ଆଜ୍ଞା, ଆମର ବ୍ଲକରୁ ଆସିଛନ୍ତି, ସେମାନେ ନିଜେ ଅଛନ୍ତି, ସେ ବି ଅନୁଭୂତି କରୁଛନ୍ତି, ଆମର କିଛି କରିବାର ଉପାୟ ନାହିଁ। ନିଶ୍ଚିତ ଭାବରେ ହତାଶ ଭାବରେ ରହିଛନ୍ତି ଚାଷୀ, କାରଣ ଯେଉଁ ଚାଷକୁ ନେଇକି ଚାଷୀମାନେ ବଞ୍ଚିଥାନ୍ତି ସେ ଚାଷ ଜମି ଆଜି ଜଳାର୍ଣ୍ଣବ ଏବଂ ସମସ୍ତ ଚାଷ କ୍ଷତି ହୋଇଛି। ଆମ ସହିତ ଆଉ ମଧ୍ୟ ଚାଷୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା, କ'ଣ କହୁଛନ୍ତି? ଯେଉଁ ଚାଷ କରିଥିଲେ ଆଜି ବ୍ୟାପକ କ୍ଷୟକ୍ଷତି ହୋଇଛି, ପାଣିରେ ବୁଡ଼ି ରହିଛି ସମସ୍ତ ଚାଷ ଜମି, କ'ଣ କହିବେ ଆଜ୍ଞା? ଏଇ ଯେଉଁ ଚାଷ କରିଥିଲେ ଆପଣ, ଆଉ କ'ଣ କ'ଣ କ୍ଷତି ହୋଇଛି ଆପଣ, ଆଉ କ'ଣ କ'ଣ ଚାଷ କରିଥିଲେ? ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଆଉ କିଛି ରହିବନି। ଆମେ ଆଉ କ'ଣ କିଛି ଆଉ ମାନେ ବିହନ ବି ପାଇବୁନୁ, ଆଉ କିଛି ନାହିଁ ଆଜ୍ଞା। ଇଏ ପାଣି ବି ଆଜ୍ଞା ଆମର କଟିବନି, ଆମେ ଜାଣିଛୁ ଭଲ ରୂପେ, ସମୂଳ ନଷ୍ଟ ହେଇଯାଉଛି। ଆଚ୍ଛା, ଯେଉଁ ଚାଷକୁ ନେଇକି ଚାଷୀମାନେ ବର୍ତ୍ତମାନ ଯୋଡ଼ିଛନ୍ତି ଆମ ସାଙ୍ଗରେ, ଯେଉଁ ନରେନ୍ଦ୍ରପୁର ପଞ୍ଚାୟତ ଘାସିବାନପୁରର ଯେଉଁ ଚାଷୀମାନେ ରହିଛନ୍ତି, ତାଙ୍କର ଯେଉଁ ସମସ୍ୟା ରହିଛି, ଆଉ ମଧ୍ୟ ତାଙ୍କ ସହିତ ଆଲୋଚନା ରଖିବା ଯେ କ'ଣ କହିବେ ସେମାନେ, ଯେଉଁ ବର୍ତ୍ତମାନ ଯେଉଁ ଚାଷ ଜମିରେ ପାଣି ବର୍ତ୍ତମାନ ଭରି ରହିଛି ଏବଂ ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଛି, କ'ଣ ରହିଛି ସମସ୍ୟା, କାହିଁକି ପାଣିର ନିଷ୍କାସନ ହୋଇପାରୁନି ଚାଷ ଜମିରେ? ଆମ ସତ୍ୟବାଦୀ ସତ୍ୟବାଦୀ ବ୍ଲକର 24 ପଞ୍ଚାୟତରୁ ନରେନ୍ଦ୍ରପୁର ପଞ୍ଚାୟତ ସଦାବେଳେ ଲୋ ଲ୍ୟାଣ୍ଡ, ପ୍ରତ୍ୟେକ ବର୍ଷ ବନ୍ୟା ହେଲେ ଆମ ସଦାବେଳେ ଆମର ପଞ୍ଚାୟତରେ ସଦାବେଳେ ଜନମଗ୍ନରେ ବୁଡ଼ି ରହେ। କିନ୍ତୁ ମୁଁ ବିଡ଼ିଓ ସାର୍ଙ୍କୁ କହିବି, ସେ ବର୍ତ୍ତମାନ ତହସିଲଦାର ବି ଅଛନ୍ତି, ତାଙ୍କୁ କେମିତି ରାଜସ୍ୱ ବିଭାଗ କହିକି ଆମର କ୍ଷୟପତର କେମିତି ଭରଣ କରନ୍ତୁ, ଏତିକି କହି ବର୍ତ୍ତମାନ କେମିତି ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯାହା ଆମେ ଆଲୋଚନା ରଖିଲେ ଯେତେବେଳେ ବର୍ଷା ହୁଏ, ଯେତେବେଳେ ବାତ୍ୟା ହୁଏ, ଯେତେବେଳେ ଲଗାଣ ଲଘୁଚାପ ବର୍ଷା ହୁଏ, ସେତେବେଳେ ନରେନ୍ଦ୍ରପୁର ପଞ୍ଚାୟତ ବୋଧେ ବ୍ୟାପକ କ୍ଷୟକ୍ଷତି ହୁଏ। ନରେନ୍ଦ୍ରପୁର ପଞ୍ଚାୟତର ଯେଉଁ ଚାଷ ଜମି ରହିଛି, ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼େ, ତାଙ୍କୁ ସାମ୍ନା କରିବାକୁ ପଡ଼େ ଏବଂ ଚାଷର ବ୍ୟାପକ କ୍ଷୟକ୍ଷତି ହୁଏ। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କ୍ଷୀର କୁମାର ବେହେରା, ତାଙ୍କ ସହିତ ମଧ୍ୟ ଆଲୋଚନା ରଖିବା, କ'ଣ ରହିବ ଏହାକୁ ନେଇକି ଯେଉଁ ପ୍ରତିକାର ରହିବ, ଯେଉଁ ଚାଷୀମାନେ ଯୋଡ଼ିଛନ୍ତି ତାଙ୍କର ଯେଉଁ ସମସ୍ୟା ରହିଛି, ତାଙ୍କୁ ନେଇ ସେ କ'ଣ ପ୍ରତିକ୍ରିୟା ରଖିବେ? ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ଆଉ ଯେଉଁ ଜଳାର୍ଣ୍ଣବ ଚାଷ ଜମି ରହିଛି, ତାକୁ ନେଇ କେମିତି ଭାବରେ ଚାଷୀମାନେ କେମିତି ଭାବରେ ତାଙ୍କର ସୁବିଧା ପାଇବେ, କାରଣ ଯେଉଁ ଯେଉଁ ଚାଷ ସେମାନେ କରିଥିଲେ ତା'ର ବ୍ୟାପକ କ୍ଷତି ହୋଇଛି? ଦେଖନ୍ତୁ, ଆମର ଗତ 2 ଦିନ ଭିତରେ ଯେଉଁ ବର୍ଷା ହେଇଛି, ଆମର ସତ୍ୟବାଦୀ ବ୍ଲକ ଅଞ୍ଚଳଟା ପୁରା ଆମର ହେଭି ରେନ୍ କାଟାଗୋରୀରେ ଆସୁଛି। ଆଉ ମୁଁ ଆଜି ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରୁଛି, ଦେଖିଲି ପ୍ରାୟ ଅଧିକାଂଶ ଜାଗାରେ ଆମର ଯେଉଁ ଆମେ କାଲି ଏକ୍ସପେକ୍ଟ କରୁଥିଲୁ, କାଲି ଜିଲ୍ଲାପାଳ ମଧ୍ୟ କଥା ହଉଥିଲେ, ଆମେ ଭାବିଥିଲୁ ଯେ ଖାଲି ପନିପରିବା ଚାଷ ନଷ୍ଟ ହେବ, କିନ୍ତୁ ଆଜି ଆମେ ଯେଉଁ ଫିଲ୍ଡ ପରିଦର୍ଶନ କରୁଛୁ, ଯାହାଭଳି ଦେଖୁଛୁ ଯେ ଧାନ ଫସଲ ବ୍ୟାପକ କ୍ଷତି ହେଇଛି। ବର୍ତ୍ତମାନ ସବୁ ଧାନ ପ୍ରାୟ ମାନେ ଜଳମଗ୍ନ ହେଇକି ଅଛି, ପ୍ରାୟ ମୋର ଦେନ୍ ମୁଁ ଯେତିକି ଭିଜିଟ୍ କଲିଣି, ମୋର ଦେନ୍ 75% ଧାନ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଆଉ କିଛି ଯେଉଁ ଉଚ୍ଚ ଜାଗା ଅଛି ସେଠି ଧାନ ଦିଶୁଛି, କିନ୍ତୁ ଅନ୍ୟଗୁଡ଼ା ସବୁ ବୁଡ଼ିକି ଅଛି। କିନ୍ତୁ ସମସ୍ୟା ହେଉଛି, ଏଠି ପାଣି ଯଦି ନିଷ୍କାସନ ମଧ୍ୟ ହେଇଯାଏ ତାହେଲେ ଆଜିକାଲି ଭିତରେ ତାହେଲେ ଧାନ ଫସଲ ମଧ୍ୟ ରହିଯାଆନ୍ତା, କିନ୍ତୁ ଆମେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଯାହା ଜାଣିଲୁ, ଏଠି ପାଣି ହଠାତ୍ ନିଷ୍କାସନ ଯାଏ ନାହିଁ, ମିନିମମ୍ 15 ଦିନରୁ ମାସେ ନିଷ୍କାସନ ହୁଏ। ତେଣୁ ଯାହାଫଳରେ କି ଆମେ ଭାବୁଛୁ ବ୍ୟାପକ କ୍ଷତି ହେବ ପ୍ୟାଡ଼ିର, ତେଣୁ ସେହି ହିସାବରେ ଆମର ଯେଉଁ ହେଭି ରେନ୍ କାଟାଗୋରୀ ଆମର ବ୍ଲକ୍ଟି ଯାଉଛି, ତେଣୁ ଆମେ ଯାହା କ୍ଷତିପୂରଣ ସରକାରଙ୍କର ଯେଉଁ ନିୟମ ଅନୁଯାୟୀ ସେହି ହିସାବରେ କ୍ଷତିପୂରଣ ଦେବା ବ୍ୟବସ୍ଥା କର। ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ରହିଲେ ବର୍ତ୍ତମାନ ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ, କାରଣ ଯେଉଁ ଚାଷ ଜମି ରହିଛି, ଜଳାର୍ଣ୍ଣବ ରହିଛି, ଯେଉଁ ଚାଷୀମାନେ ରହିଛନ୍ତି ଏଭଳି ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ରହିଛି, ସେଥିରେ ସେମାନଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ, ଆଉ କେବେ ହେଉଛନ୍ତି ଚାଷୀ ଉପକୃତ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।